ଜୟ ଭାରତ ମାତା। ଆମର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ପାଇଁ ପୁରା ଦେଶରେ ବହୁତ ଆନ୍ଦୋଳନ କରାଗଲା, କିନ୍ତୁ ଏଯାବତ୍ ସିଏ ଇସ୍ତଫା ଦେଲେ ନାହିଁ। ଆଉ ଗୋଟେ କଥା ଆମର ଅଛି ଯେ ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। କିନ୍ତୁ ଏଠି ରାଜନୈତିକ ଦଳମାନେ ନିଜର ସ୍ୱାର୍ଥ ସାଧନ ପାଇଁ ଶିକ୍ଷକଙ୍କୁ ବି ଛାଡ଼ିଲେନି। ଭଗବାନଙ୍କୁ ଛାଡ଼ୁନାହାନ୍ତି, ଶିକ୍ଷକଙ୍କୁ ଛାଡ଼ୁନାହାନ୍ତି। ଆରେ ଆରେ, ସେମାନଙ୍କ ପାଇଁ କେତେ ପିଲା ଆଜି ଶିକ୍ଷିତ। କିଏ କେତେ, କିଏ ନିଟ୍ ପାଇଲାନି, କିଏ ଆଇଏଏସ୍ ହେଲେଣି, କେତେ ପ୍ରକାରର ସୁବିଧା, ଗରିବ ଗୁରୁବା ଲୋକମାନେ କେତେ ପ୍ରକାରର ସୁବିଧା, ଫ୍ୟାସିଲିଟି ପାଉଛନ୍ତି। ତମେ ତାଙ୍କୁ ଦଉକଡ଼ି ଦଉକଡ଼ିକା ଶିକ୍ଷକ ମାନେ କହିବେ, ବ୍ଲାକବୋର୍ଡ଼କୁ ଅପମାନ କରିବେ। ଆରେ, ସେ ମ୍ୟାଡ଼ାମ୍ ଯିଏ, ସେ ଆମର ଯେଉଁ ଉପସ୍ଥାପିକା ମହାଶୟ ଜଣକ, ସେ ନିଜେ ହିଁ ସେ ବ୍ଲାକବୋର୍ଡ଼ରେ ପଢ଼ିକି ଆସିଥିବେ। ସେତେବେଳେ କ'ଣ ଡିଜିଟାଲ ବୋର୍ଡ଼ ଥିଲା କି? ମାନେ ତାକୁ ଭାଷା ନାହିଁ କହିବାକୁ। ମାନେ ଏମିତି ଏଭଳିଆ କାଣ୍ଡ ସେମାନେ ସବୁ କରୁଛନ୍ତି। ମାନେ ମୋଦି ସରକାର ପୁରା ଦେଶଟାକୁ ହିଁ ଖାଇଗଲାଣି। ଏଯାବତ୍ ଲୋକମାନଙ୍କର ଆଖି ଖୋଲୁନାହିଁ। ଆଉ ଏ ନ୍ୟୁଜ୍ ବାଲାଙ୍କୁ ମାନେ ଉଠୁଣୁ ବସୁଣୁ ମାଡ଼ ଦରକାର। ସେଇମାନେ ହିଁ ସେ ମାନେ ଆମର ମୋଦି ସରକାରକୁ ବହୁତ ହାଇଲାଇଟ୍ କରିକି ଏଯାବତ୍ ନେଇ ଆସିଛନ୍ତି। ତେଣୁ ସମସ୍ତେ ଜାଗିବା ଦରକାର, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଦରକାର। ଜୟ ଭାରତ ମାତା।